नमस्कार माधव टेलीविजन न्यूज टाइम को आपण मानको स्वागत जनाउची मु सोनाली। खबर आरंभ करिया पूर्वरु प्रथमे बड़ खबर। सर्वभारतीय धर्मघटर द्वितीय दिनर प्रभाव बालेश्वर का भान दुकान खोलिथिले भी बंद थिला समस्त सरकारी कार्यालय। सर्वभारतीय धर्मघटरे विक्षोभकारी लंका कांड जानुगंज स्थित श्री जगदम्बा पॉलीमर गेट रो लाइट एवं सीसी कैमेरा भांगिले आंदोलनकारी। बालेश्वर रे गांधी बेशधारी आविर्भाव अहिंसार बार्ता नहीं जलेश्वर पुरी अभिमुखे जाउचंती अशोक कुमार जेना। वर्तमान संपूर्ण खबर। केन्द्र सरकारंकर श्रमिक तथा कर्मजीवी विरोधी नीति प्रतिवादे केन्द्रीय श्रमिक संगठन मानक पक्षरु 8 तारिखरु आरंभ होइथिबा 48 घंटिया सर्वभारतीय धर्मघट बालेश्वर आपातत शांति श्रृंखलारे संपन्न होइछि। बालेश्वर सहर रे श्रमिक संघ समन्वय समिति टीयूएससी सह अनुबंधित एकाधिक संगठन रो कर्मकर्ता एवं सदस्य माने एवं राजनीतिक दल रो कर्मकर्ता माने 9 तारिख द्वितीय दिन रे मध्य बालेश्वर रे एई आंदोलन को जारी रखिथिबा लक्ष्य करा जायछि। विक्षोभकारी माने बालेश्वर रेल स्टेशन रे बारीपदा एक्सप्रेस फास्ट पैसेंजर एर्नाकुलम पटना एक्सप्रेस एवं करमनाल एक्सप्रेस प्रभृति ट्रेन को अटकाइथिले। सेहिभळि जिल्लार अन्यान्य स्टेशन गुडिकर मध्य एकाधिक ट्रेन अटकी रहिबा फळरे यात्री माने नाही नथिबा असुविधार सम्मुखीन होइथिले। केवल ट्रेन नुहे बरं सहर समेत जिल्लार बस ट्रक ट्रेकर अटो चलाचल बंद रहिथिले भी का भा चारिचकिया जान जास करुथिबा देखिबाक मिलिथिला। आंदोलनकारी माने दल दल होइ सहरर विभिन्न अंचल रे बुली दुकान बजार बंद करुथिले। एमितिकी विक्षोभकारी को विरोध जको विचारपति माने मध्य 9 तारिख दिन कोर्ट मध्ये को जाइन परि फेरि जाइथिले। सेहिपरि सहरर विभिन्न बैंक समेत समस्त सरकारी एवं बेसरकारी ऑफिस आगरे पिकेटिंग करबा सह अधिकारी एवं कर्मचारी मानकु आंदोलनकारी माने प्रवेश करबाकु देइ नथिले। बालेश्वर सहरर एकाधिक कोर्ट विभिन्न बैंक तहसील सब रजिस्टर ऑफिस समेत समस्त सरकारी कार्यालय को बंद करा देथिले भी केतेक ऑफिस रे कर्मचारी एवं अधिकारी माने कार्य करथिबा दृश्य होइतिला। सेही भळी पेट्रोल पंप होटल समेत अन्यन्य समस्त दुकान बंद रहिबा जोगो लोकमानकु नाना प्रकार रो समस्यार सम्मुखीन हेबाकु पडितिला। आंदोलनकारी माने जिल्लापालक कार्यालय समेत विभिन्न सरकारी ऑफिस आगरे पिकेटिंग एवं विक्षोभ प्रदर्शन करथिले। टीयूएससी रो अध्यक्ष पूर्वतन विधायक प्रदीप्त पंडाक तत्वावधान रे आयोजित एही धर्मघट रे पूर्वतन विधायक अरुण दे श्रमिक नेता राधामोहन सडंगी कोरंग पाणिग्राही भागवत प्रतिहारी मायाधर जेना निकुंज बसंत राय निर्मल नायक एमकेडी मजुमदार संध्या दास मजुमदार शांतनु दास अरुण स्वाई विकास दास रवींद्र बेहरा सर्वेश्वर मिश्र निरंजन राउत अक्षय त्रिपाठी जशोदनंदन आस प्रतिभा पाल निरंजन परिडा पंचानन परिडा श्यामसुंदर जेना अरुण जेना मनोज नायक जयंत दास गौरी दास वंदना विश्वास बासंती सामल पीताम्बर माझी पद्मलोचन लेंका असित बरण दास एवं वेणुधर बारिक प्रमुख नेतृत्व नेइथिले। केन्द्र सरकारंकर त्रुटिपूर्ण श्रम एवं कृषि नीति विरोधरे आगामी दिनरे आंदोलन आहुरि तीव्रतर हेबो बोली श्रमिक नेता माने चेतावनी देइथिले। प्रथम दिन सफल हेछि द्वितीय दिन आरंभ होउछि एवं द्वितीय दिन गत दिन भली मध्ये सफल हबो। गाड़ी बस सारा ओडिशा रे बस ट्रक बंद होइछि ऑटो टैक्सी बंद होइछि बालेश्वर मध्ये सेइ कथा बंद बंद होइछि। डीसी जज कल फेरी गला आज भी फेरी जीव कोर्ट कचेरी बंद हबो विभिन्न ऑफिस दफ्तर बंद हबो तेणु आज भी से बेले सफल हबो जा देखा होउछि आज भी सफल हबो। ग्रहण योग्यता हवा साधारण लोक जो मोदी ग्रहण न कले भी साधारण लोक ग्रहण करोदी की हटेबे एथर ट्रेड यूनियन मान सारा भारतवर्ष ऐतिहासिक भाव स्वाधीनता पर पॉलिटिकल स्लोगान दे नथिले जे मोदी हटाओ यही स्लोगानटा ट्रेड यूनियन मान दे अतिष्ठ ही श्रम आईन की उल्लंघन करवा गणतंत्र नाही संविधान नाही आचार्य कि आचार्य से गोटे लिखुची आरएसएस लिखुची गोटे आउ गोटे संविधान तैयारी हबो जो संविधान लिखा हबो हिंदू राष्ट्र निरपेक्ष धर्म निरपेक्ष राष्ट्र रहिबो नाही ये सब विपद आसुछि तेणु आमर एकमात्र कथा 2019 इलेक्शन ने भोटे मोदी के हटेबा। शिल्पपति स्वार्थ रक्षा पाई केन्द्र मोदी सरकार गरीब मेहनती मनीष बंचार अधिकार छड़े नहीं।
ଶ୍ରମ ଆଇନ, ପରିବହନ ଆଇନ ଏବଂ ଭୂ ଅର୍ଜନ ଆଇନ ସଂଶୋଧନ ଆଳରେ ସରକାର କୃଷକ, ଶ୍ରମିକ ଏବଂ କର୍ମଜୀବୀଙ୍କର ସ୍ୱାର୍ଥକୁ ସଙ୍କୁଚିତ କରିଛନ୍ତି। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ସାଧାରଣ ଲୋକେ ବଞ୍ଚିବାର ରାହା ଖୋଜୁଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହ ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କୁ ଉଚିତ ଜବାବ ମିଳିବ ବୋଲି ଶ୍ରମିକ ନେତାମାନେ ଆଶା ପ୍ରକାଶ କରିଥିଲେ। ଟ୍ରେନ୍ ବନ୍ଦ କରିଛେ, ଆଉ ଆମର ଟିକେ ଗାଡ଼ି ମଟର ବନ୍ଦ କରାହୋଇଛି। 8-9 ଯେଉଁ ଆମର ଡାକରା ଦିଆହେଇଥିଲା 8 ଆମର ସଫଳ ହୋଇଛି, 9 ଆଜି 9ର ଆମର ଟ୍ରେନ୍ ସବୁ ଆମେ ବନ୍ଦ କରିଦେଇଛୁ ସକାଳେ 5ରୁ ଆସିକି। ଆଉ ଏବେ ଗାଡ଼ି ମଟର ଚାଲୁଥିଲା ଆମର ସବୁ ବନ୍ଦ କରାହେଉଛୁ, ବଜାର ହାଟ ବନ୍ଦ ହେଉଛୁ। କାଲି ଆମର ଜଜ୍ ଆମେ ତା ସେ ବି ବନ୍ଦ କରିଥିଲେ, ଆଜି ବି ଆମେ ଯିବା ସେ ବି ବନ୍ଦ କରିବେ ଜଜ୍। ଆଉ କଲେକ୍ଟର ପାଖକୁ ଯାଇଥିଲେ, କଲେକ୍ଟର ବି ବନ୍ଦ କରିଥିଲେ କାଲି, ଆଜି ବି ବନ୍ଦ କରିବେ। ସାଧାରଣ ଲୋକ ବହୁ ମାତ୍ରାରେ ଗ୍ରହଣ କରିଛନ୍ତି ମୋଦି ସରକାରକୁ। 2019ରେ କେମିତି ହଟେଇବେ, ମୋଦି ସରକାର କହିଥିଲେ ମୁଁ ଆଚ୍ଛା ଦିନ ଆଏଗା, କାହିଁ 4.5 ବର୍ଷ ହେଇଗଲା ଆଚ୍ଛା ଦିନ ଆସିଲା ନାହିଁ। କହିଲେ 1.5 କୋଟି ଇଏ ଯୁବକଙ୍କୁ ଚାକିରି ଦେବ ବୋଲି, 1.5 କୋଟି ଯୁବକଙ୍କୁ ଚାକିରି ଦେବ କ'ଣ ମୋଦି ସରକାର? କଳା ଇଏ ଯେଉଁ କଳା ଧନ ବିଦେଶରୁ ଫେରାଇ ଆଣିବ କାହିଁ ଆଜି ପର୍ଯ୍ୟନ୍ତ ଫେରାଇଲେ ନାହିଁ। ଆଉ ଇଏ 15 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟର ଖୋଲିବା କଥା କହିଲା, 15 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟ ରଖିବ କାହିଁ ଆଜି ପର୍ଯ୍ୟନ୍ତ ରଖିଲା ନାହିଁ। ଗ୍ୟାସ୍ ରନ୍ଧନ ଗ୍ୟାସ୍ କହିଥିଲା ମୁଁ 500 ଟଙ୍କାର 300 ଟଙ୍କାର ଦେବି, ଖାଲି ଦେବି, ବର୍ତ୍ତମାନ 1100 ଟଙ୍କା ଧରିଲାଣି। ଆଉ ପେଟ୍ରୋଲ ଦର, ଡିଜେଲ ଦର, ଆଉ ସବୁ ପ୍ରକାର ଦର ଇଏ ଚାଲିଛି। ତାପରେ ଆମର ଶ୍ରମିକମାନଙ୍କୁ ଇଏ ଆମର 44 ଦଫା ଥିଲା, 44 ଦଫାରୁ 4 ଦଫାର ପରିଣତ କରୁଛୁ। ଆଉ ଶିଳ୍ପପତିମାନଙ୍କୁ ସେ ଧନୀ କରୁଛୁ, ଗରିବ ଆମର ଯେଉଁ ଖଟିକିଆ ମଜୁରୀ ସେମାନଙ୍କ ପେଟର ଗୁଇଁଠା ମାରୁଛି ମୋଦି ସରକାର। କିନ୍ତୁ ଏ 2019ର ମୋଦି ସରକାରକୁ ନିଶ୍ଚିତ ହଟାଯିବ, ଭାରତ ବର୍ଷର ନିଶ୍ଚିତ ହଟେଇବେ। ସେହିଭଳି ଶ୍ରମିକ ନେତା ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ରେମୁଣାଠାରେ ଜାତୀୟ ରାଜପଥ ଅବରୋଧ କରିଥିଲେ, ଫଳରେ ହଜାର ହଜାର ଟ୍ରକ୍, ବସ୍ ସମେତ ବିଭିନ୍ନ ପ୍ରକାର ଯାନବାହନ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଅଟକି ରହିଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏହି ଧର୍ମଘଟରେ ବିଜେପି ସମର୍ଥିତ ଭାରତୀୟ ମଜଦୁର ସଂଘ ବ୍ୟତୀତ ବାଲେଶ୍ୱରରେ ଆପାତତଃ ସମସ୍ତ ଶ୍ରମିକ ସଂଗଠନ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରକାରୀ ଅଫିସ ସମେତ ସହରର ବହୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏକାଧିକ ପେଟ୍ରୋଲିଂ ଗାଡ଼ି ସହର ମଧ୍ୟରେ ବୁଲିବା ସହିତ ଅଧିକାରୀମାନେ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସର୍ବଭାରତୀୟ ଧର୍ମଘଟର ଦ୍ୱିତୀୟ ଦିନରେ ବିକ୍ଷୋଭକାରୀଙ୍କର ଅଭାବନୀୟ କାଣ୍ଡ ଯୋଗୁଁ ଶ୍ରୀ ଜଗଦମ୍ବା ପଲିମଠ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। 8 ତାରିଖ ଦିନ ଭଳି ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ 9 ତାରିଖ ଦିନ କାର୍ଯ୍ୟରତ ଥିବାବେଳେ ପୂର୍ବାହ୍ନ 9:30 ବେଳେ ଆନ୍ଦୋଳନକାରୀମାନେ କାରଖାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଥିଲେ। କମ୍ପାନୀ ଗେଟ୍କୁ ଧକ୍କା ଦେବା ଯୋଗୁଁ ସେଠାରେ ଉପସ୍ଥିତ ନିରାପତ୍ତା ରକ୍ଷୀମାନେ ତାଲା ପକାଇ କାରଖାନା ଭିତରକୁ ପଳାଇଯାଇଥିଲେ। ଏହା ଦେଖି ଉତ୍ତ୍ୟକ୍ତ ବିକ୍ଷୋଭକାରୀ ଗେଟ୍ରେ ଥିବା ଲାଇଟ୍ ଏବଂ ସିସି କ୍ୟାମେରା ଆଦି ଭଙ୍ଗାରୁଜା କରିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସେତେବେଳକୁ ବିକ୍ଷୋଭକାରୀମାନେ ସେଠାରୁ ପଳାଇଯାଇଥିବା କାରଖାନାର ମାନବ ସମ୍ବଳ ବିକାଶ ଅଧିକାରୀ ସତ୍ୟନାରାୟଣ ଦାସ ସୂଚନା ଦେଇଛନ୍ତି। 9 ତାରିଖର ଦ୍ୱିତୀୟ ଦିନରେ 2 ଦିନିଆ ଧର୍ମଘଟ ଜାରି ରହିଥିବା ବେଳେ ବାଲେଶ୍ୱର ସହରରେ ହଠାତ୍ ଗାନ୍ଧୀ ବେଶଧାରୀଙ୍କର ଆବିର୍ଭାବ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେଶରେ ନିଜକୁ ସଜାଇ ହୋଇ ହାଉଡ଼ା ପୁରୀ ପାସେଞ୍ଜରରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ ଜଳେଶ୍ୱର ପଶ୍ଚିମବାଡ଼ ଅଞ୍ଚଳର ଅଶୋକ କୁମାର ଜେନା। ବାର୍ନିସ୍ ରଙ୍ଗରେ ନିଜର ଶରୀରକୁ ରଙ୍ଗାୟିତ କରିବା ସହ ଗାନ୍ଧିଜୀଙ୍କ ଭଳି ଚଷମା ପିନ୍ଧି ଏକ ବାଡ଼ି ଧରି ସେ ସହରର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ଗାନ୍ଧୀ ଦର୍ଶନର ପ୍ରଚାର ପ୍ରସାର ପାଇଁ ଏହି ଯାତ୍ରା ଆରମ୍ଭ କରିଥିବା ଶ୍ରୀ ଜେନା ପ୍ରକାଶ କରିଥିଲେ। ବିଶେଷ କରି ଗାନ୍ଧିଜୀଙ୍କ ଅହିଂସାର ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ସେ ପ୍ରୟାସ ଜାରି ରଖିଥିବା କହିଥିଲେ। ଅହିଂସାର ବାର୍ତ୍ତା ନେଇ ସେ ପୁରୀ ପର୍ଯ୍ୟନ୍ତ ଯିବେ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ତାଙ୍କର ଏହି ବେଶ ଏବଂ ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। ବସ୍ତାର ଗ୍ରାମୀଣ ମେଳାରେ ଏହି ବେଶ ପ୍ରଦର୍ଶନ କରି ଶ୍ରୀ ଜେନା ପୁରସ୍କୃତ ହୋଇଥିଲେ। ଅଶୋକ କୁମାର ଜେନା, ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମ ଜଳେଶ୍ୱର। ପ୍ରଚାର କରି କରି ଚାଲିବି କିଛି ଶାନ୍ତିର ବାର୍ତ୍ତା। ସ୍ଟାଚ୍ୟୁ ତାଙ୍କ ପ୍ରତିମୂର୍ତ୍ତିକି ମୋତେ ଭଲ ଲାଗିଲା, ତେଣୁ ତାଙ୍କ ପ୍ରତିମୂର୍ତ୍ତି ଥରେ ତଳେ ବସି ମୁଁ ଥରେ ଧ୍ୟାନରେ ତାଙ୍କୁ ଚିନ୍ତା କଲି ଯେ ପ୍ରକୃତରେ ତମେ ହିଁ ଆମ ପାଇଁ ଭଗବାନ ଥିଲ। ମହାତ୍ମା ଗାନ୍ଧୀଙ୍କୁ ଜଣେଇଲି ତାଙ୍କୁ ପାଦ ତଳେ ବସି। ସେଇଦିନ ତୁ ଗୋଟେ ପ୍ରତିଜ୍ଞା ନେଲି ଯେ ଏମିତି କେତେବେଳେ ଯଦି ମୋ ଜୀବନର ସମୟ ଆସେ
ତାହେଲେ ମୋତେ ଆଶୀର୍ବାଦ କଲେ ମୁଁ ଗୋଟେ ଷ୍ଟାଚ୍ୟୁ ହେବି। ଆଭିମୁଖ୍ୟ କିଛି ନାହିଁ, ଖୁସିରେ ହେଲି। ଆଉ ଏତିକି ଆଭିମୁଖ୍ୟ ଅଛି, ଯେଉଁମାନେ ଅନୁଭବ କରି ଦେଖିପାରିବେ ସେଇମାନେ ହିଁ ବିଚାର କରିବେ। ମୁଁ ବାହାରିଲି ବସ୍ତା ଷ୍ଟେସନରୁ, ମୁଁ ପ୍ରଥମ ଆଜି ପୁରୀ ପାସେଞ୍ଜର ଧରିଛି, ବାଲେଶ୍ୱର ଓହ୍ଲାଇଲି, ତାପରେ ପୁରୀ ଯିବି। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ସର୍ବଭାରତୀୟ ଧର୍ମଘଟର ଦ୍ୱିତୀୟ ଦିନର ପ୍ରଭାବ, ବାଲେଶ୍ୱରରେ କାଁ ଭାଁ ଦୋକାନ ଖୋଲିଥିଲେ ବି ବନ୍ଦ ଥିଲା ସମସ୍ତ ସରକାରୀ କାର୍ଯ୍ୟାଳୟ। ସର୍ବଭାରତୀୟ ଧର୍ମଘଟରେ ବିକ୍ଷୋଭକାରୀଙ୍କ ଲଙ୍କା କାଣ୍ଡ, ଜାନୁଗଞ୍ଜ ସ୍ଥିତ ଶ୍ରୀ ଜଗଦମ୍ବା ପଲିମର ଗେଟ୍ର ଲାଇଟ୍ ଏବଂ ସିସି କ୍ୟାମେରା ଭାଙ୍ଗିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ଗାନ୍ଧି ବେଶଧାରୀଙ୍କ ଆବିର୍ଭାବ, ଅହିଂସାର ବାର୍ତ୍ତା ନେଇ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାଉଛନ୍ତି ଅଶୋକ କୁମାର ଜେନା। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି, ନମସ୍କାର।